ବିକ୍ଷେ କୁହନ୍ତ କି ବେପାର କରିବ ବେପାର କରିବ ଆଉ ହଁ ରାଜାବାବୁ ରାଜାବାବୁ ତମର କ'ଣ ଆଜି ନିଦ ଭାଙ୍ଗିବନି କି ନିଦ ଭାଙ୍ଗିବନି ତମର ହଇ ଉଠିଲ ହଇ ଧନ ଏ ଧନ ମୋ ପୁଅ କାଲି ବହୁତ ପରିଶ୍ରମ କରିବାକୁ ଯାଇଥିଲା ସେଥିପାଇଁ ତାର ଆଜି ନିଦ ଭାଙ୍ଗୁନି ଆଠଟା ହେଲାଣି ଆସେ ଉଠ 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 ଏଇ ପ୍ୟାଣ୍ଟ ବଟମ୍ ଖୋଲିଯାଇଛି ପ୍ୟାଣ୍ଟ ବଟମ୍ ଖୋଲିଯାଇଛି ମୋ ବାବାର ପ୍ୟାଣ୍ଟ ବଟମ୍ ଖୋଲିଯାଇଛି ଉଠ ସେ ଯାଇଥିଲା କାଲି ପରିଶ୍ରମ କରିବାକୁ କାମ କରୁଥିଲା ସେଥିପାଇଁ ତାକୁ ନିଦ ଛାଡ଼ୁନି ଆଜି କାଲି ରାତି 11:30ରେ ଶୋଇଛି ତ ସେଥିପାଇଁ ହେଉଛି ସକାଳୁ ସେ ଉଠିପାରୁନି ହାଏ ଫ୍ରେଣ୍ଡସ୍ ନମସ୍କାର ଗୁଡ୍ ମର୍ଣ୍ଣିଂ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆମେ ବି ନିଶ୍ଚିନ୍ତ ଭଲରେ ଅଛୁ ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆଗକୁ ମଧ୍ୟ ମୋର ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ ତ ସକାଳୁ ବର୍ତ୍ତମାନ 9:30 ହୋଇଗଲାଣି ମୋର ସବୁ କାମ ସରିସାରିଲାଣି କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କାମ ସରିନି ତ ଆମେ ଖାଇନୁ ମୁଁ ଅପେକ୍ଷା କରିଛି ତାଙ୍କୁ ସେ ଆସିଥିଲେ ଆମେ ସାଙ୍ଗ ହୋଇକି ଖାଇବୁ ପୁଅ ତାର ଖାଇସାରିଲାଣି ପୁଅ ଖାଇକି ପାଠ ପଢ଼ୁଛି ତ ପୁଅ କହିଲା ମୁଁ ରୁଟି ଖାଇବି ମୁଁ ପୁଅକୁ ରୁଟି ବନେଇକି ଦେଇଦେଇଛି ପୁଅ ତାର ରୁଟି ଖାଇବ ସେ ପାଠ ପଢ଼ୁଛି ଆମେ ଖାଇନୁ ମୁଁ ଖାଇବା ବନଉଛି ଆଉ ସେ ଆସିଲେ ଆମେ ସାଙ୍ଗ ହୋଇ ଖାଇବୁ ତାଙ୍କର ପୂଜା ସରିନି ଏପର୍ଯ୍ୟନ୍ତ ପୂଜା ସାରିଲେ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ ତ ଚାଲନ୍ତୁ ଦେଖୁଛି ମୁଁ ତାଙ୍କର ପୂଜା ସରିଲାଣି ନା ନାହିଁ ଭୋକ ବି ଲାଗିଲାଣି ଜୋରସୋରରେ ବର୍ତ୍ତମାନ 10:00 ବାଜିଗଲାଣି ବାବୁଙ୍କର ଏବେ ଠାକୁର ପୂଜା ସରିଲା ଆମେ ଆସିଗଲୁ ଦୁଇ ଜଣ ଯାକ ସାଙ୍ଗ ହୋଇ ଖାଇବୁ ସବୁବେଳେ ତାଙ୍କର ଖାଇଲା ବେଳକୁ ଦିନ 10:11 ପ୍ରତ୍ୟେକ ଆମେ ଖାଉଛୁ ତମର କ'ଣ କାମ ଅଛି ମୋର କିଛି କାମ ନାହିଁ ତମର କିଛି କାମ ଅଛି ସେଥିପାଇଁ ମୋର ଲେଟ୍ ହେଉଛି ମୋର ବହୁତ ପ୍ରକାର କାମ ଅଛି କାମ ସାରି ଖାଇଲା ବେଳକୁ ଲେଟ୍ ହେଉଛି ମୁଁ ଖାଲି ଉଠୁଛି ଉଠିକି ଖାଇ ଦେଉଛି ନା କ'ଣ ଆଉ ମୋର କିଛି କାମ ନାହିଁ ମୋ କାମ କ'ଣ କରିଦେଉଛ ମୁଁ ତ ହେଉଛି ସବୁ ଧନ୍ଦା ଖାଇଲା ବେଳକୁ ମୋର ଲେଟ୍ ହେଇଯାଉଛି ଆଉ ଉଠିବେ ଲେଟ୍ରେ କେତେବେଳେ ସବୁବେଳେ ଲେଟ୍ରେ ଉଠିବେ କାମ ସାରିବ ଲେଟ୍ରେ ସକାଳେ ଖାଇବେ ହେଉଛି 11:00 2×16 ନାହିଁ କେତେ ବର୍ତ୍ତମାନ ପ୍ରୀତି ଖାଇସାରିକି ଧନୁକୁ ପାଠ ପଢ଼ାଉଛନ୍ତି ତାଙ୍କ ମ୍ୟାଡ଼ାମ୍ ଦେଇଛନ୍ତି ହେଉଛି ଡିଭାଇଡ଼େଡ଼ ସେ ଶିଖିନି ତାକୁ ଶିଖାଉଛନ୍ତି ମୋ ପୁଅର ତ ପାଠପଢ଼ା ସରିଗଲା ମୁଁ ଏବେ ରୋଷେଇ କରିବାକୁ ଆସିଲି ଭାତ ଡାଲି ବସେଇ ଦେଇଛି ତ ଏବେ ଯାଉଛି ପରିବା କାଟିବି ଇଏ ଗୋଟେ କ'ଣ ଆଣି ମୋତେ ଏଠି ଦେଖାଉଛି କ'ଣ ଟେ ସ୍ଟିକର କରିଦେଇକି ହଉ ତୁ ଯା ମୁଁ ରୋଷେଇ କରେ ଯା ଝୁଡ଼ଙ୍ଗ ବାଟି ଦେଉଛି ଝୁଡ଼ଙ୍ଗ ଭାଜିଦେବି ଡାଲି ବସେଇ ଦେଇଛି ଆଉ କ'ଣ କରିବି କିଛି ଭାବିନି ପୁଅ ଖାଇବନି ଖାଲି ଡାଲି ଭଜା ଲଗେଇକି ତାର ଆଉ କ'ଣ ଦରକାର ପୁଅ ପାଇଁ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସରିଗଲା ପରେ ତାପରେ ଦେଖୁଛି ପୁଅ କ'ଣ କରୁଛି ଆଉ ପୁଅକୁ ଆଣିବି ଗାଧେଇ ଦେବି
ତମେ ଗୋଟେ କୁନି ମଣିଷଟା କ'ଣ ନେଇ ଯାଉଛ ଏତିକ ବାବା କି କାମଲ ତାର ପୁଣି ଗଲା ବିକ୍ଷେ କୁହଞ୍ଚ କି ବେପାର କରିବ ଆଉ